ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। କଟକ ସ୍ଥାନୀୟ ବିଦ୍ୟାପୀଠ ଖେଳ ପଡ଼ିଆରେ ଓଡ଼ିଶା ଆମିଚର ଟେନିକୋଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ 32ତମ ରାଜ୍ୟସ୍ତରୀୟ ସବ୍ ଜୁନିୟର ଓ ଜୁନିୟର ଟେନିକୋଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବିଭାଗରେ 12ଟି ଜିଲ୍ଲାର 95 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ତଥା ରାଜ୍ୟ ଟେନିକୋଟ ସଂଘର ସଭାପତି ଅମର ପ୍ରସାଦ ଶତପଥୀ ଯୋଗଦେଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନୀୟ ଅତିଥି ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ସଭାପତି ଜୟଶ୍ରୀ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧି ତାପସ କୁମାର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ଶ୍ରୀକାନ୍ତ କୁମାର ସିହ୍ନା, ସଂଗଠକ ସମ୍ପାଦକ ଗୋଲକ ଚନ୍ଦ୍ର ନାୟକ, ଉପସଭାପତି ରମେଶ ଚନ୍ଦ୍ର ବିଶ୍ୱାଳ, ସତ୍ୟାନନ୍ଦ ସାମନ୍ତରାୟ, ଦିଲ୍ଲୀପ କୁମାର ଦାସ ଉପସ୍ଥିତ ଥିଲେ। ମନୋଜ କୁମାର ମହାରଣା, ଅରୁଣ କୁମାର ନାୟକ, ଏମଡି ମମତାଜ ଓ ଅଜୟ କୁମାର ପୃଷ୍ଟି କ୍ରୀଡ଼ା ପରିଚାଳନା ସହଯୋଗ କରିଥିଲେ। ସଭା ଶେଷରେ କୋଷାଧ୍ୟକ୍ଷ ପ୍ରତାପ କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ। ଶ୍ରୀକାନ୍ତ କୁମାର ସିହ୍ନା, ଓଡ଼ିଶା ଆମେଚର ସେକ୍ରେଟାରୀ ଏବଂ ଆମର ଏଇଠି 2 ଦିନ ଧରି ଖେଳ ଚାଲିଛି ତଥା ସବ୍ ଜୁନିୟର, ଜୁନିୟର ଏବଂ ଏଇ ସବ୍ ଜୁନିୟର, ଜୁନିୟର ଯେଉଁ ପିଲା ସିଲେକ୍ସନ୍ ପାଇବେ, ଆସନ୍ତା ଡିସେମ୍ବର 26 ଓ 30 ଏଠି ପଣ୍ଡିଚେରୀରେ ନ୍ୟାସନାଲ୍ ହେବାକୁ ଯାଉଛି। ଏଇ ପିଲାମାନେ ଏଇଠୁ ପଣ୍ଡିଚେରୀ ଯାତ୍ରା କରିବେ। ଆସନ୍ତା 26 ଡିସେମ୍ବର 24 ଯାତ୍ରା କରିବେ ଏବଂ ଏଇ ଖେଳ 2 ଦିନ ଯେଉଁ ଚାଲିଲା, ସେଥିରେ ମୁଖ୍ୟ ଲୋକ ରହିଲେ ଆମର ଅମର ପ୍ରସାଦ ଶତପଥୀ, ଯିଏକି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଆମକୁ ସହାୟତା କଲେ ଏଠିକା ଲୋକାଲ ଏମଏଲଏ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ତାଙ୍କ ସହାୟତାରେ ଏଠି ଆମେ ଭଲକି ଟୁର୍ଣ୍ଣାମେଣ୍ଟ କରିପାରିଲୁ। ଆମେ ଆଶା କରିଛୁ ଏଇ ଖେଳଟା ବିଭିନ୍ନ ଜିଲ୍ଲାରେ କରିବୁ ପ୍ରସାରିତ ପାଇଁ ଏବଂ ଏହା ସଙ୍ଗେ ସଙ୍ଗେ ଆମେ ଚାହୁଁଛୁ ପିଲାମାନଙ୍କର କିପରି ଭଲ ଫାଇନାନ୍ସିଆଲ ବେନିଫିଟ୍ ହେବ। ଆମ ସରକାରକୁ ସରକାର ଏଥିରେ ଦୃଷ୍ଟିପାତ କରିବା ଉଚିତ।